नमस्कार आमर स्वतंत्र उपस्थापना काबुल कब्जार कहानी को आपन को स्वागत करूछि मु स्मृति लग्ना मो सह सहयोगी विकास मध्य रहिछन्ति। दर्शक बंधु अफगानिस्तान तालिबान एमान को भितरे संपर्क किभळी थिला के केबे भाबी भी नथिले अफगानिस्तान बसिंदा केबे भाबी भी नथिले तालिबान एभळी भाबरे प्रत्यावर्तन करिवो राष्ट्रपति देश छाडी पळाइबे एवं एभळी भाबरे विमान बंदरु चित्र आसुछि जहां आपन को हृदय थराई दबो। काबुल एयरपोर्ट रु देश छाडीबार विकल चित्र विमान रे चढुछंती हजार हजार लोक ए दृश्य जेते थोर देखिबे सेते थोर आपन को लोम टांकुरी उठिबो। वर्तमान अफगानिस्तान बासिंदा एक कथा चिंता कलेनी मुंडरे हाथ देलेनी समानकर भविष्य किभळी रहिबो कारण एते वर्ष जीवन रे आजि किछटा प्रतिक्रिया मध्य हस्तगत होइथिला अनेक प्रतिक्रिया सामना को आसीथिला जे एते वर्ष जीवन रे केहि केबे भाबी नथिले एमिति दिन देखिबाकु पडिबो। आपण एटीएम कथा कोंतु रास्ता कथा कोंतु विमान बंदर कथा कोंतु सबु जगारे नाही नथिबा भिडो देखिबाकु मिलिछि एवं आगामी दिन रे कुहा जाउछि स्थिति आहुरी संगीन हेबो ए बाबत रे अधिक आलोचना करबा विकास मोर सहयोगी अछन्ते। विकास प्रथमे जदि आमे कहिबा तालिबान एवं अफगानिस्तान भितरे तिक्तता काहे के सृष्टि होइथिला संपर्क किभळी थिला आमे प्रथमे इतिहास को जिबा नेते देखु स्मृति लग्न जदि वर्तमान विश्व रे काहा उपरे सबुठारो अधिक नजर रहिछि केउ देश कथा जदि कहिबा अभी अफगानिस्तान उपरे समस्त को फोकस रहिछि ए इमर्जेंसी कोन पई आसिला काहे कि ना तालिबान जो तालिबान को 20 वर्ष धरि अमेरिका रोकी के रखिथला गोटे प्रकार पूर्व एशिया पश्चिम एशिया मध्य एशिया कथा कहिबा जेउटिके अनेक आतंकवादी संगठन तालिबान हुई सृष्टि होइछन्ति से आतंकवादी संगठन को किभली कैप्चर कर किभली कंट्रोल रखो से अमेरिका एक प्रयास करता ठीक अफगानिस्तान ने 90s रो सिविल वार पर तालिबान जितेबाला उत्थान घटुला से समय रे अमेरिका ही तालिबान को अटके रखिता तालिबान जदि इतिहास देखा 1990 मसीहा अनेक गुड़े इस्लामिक फाइटर मैंने एक्जुट होते तालिबान गठन होता और तालिबान मुख्य लक्ष्य था अफगानिस्तान ने किभली सेमाने राजनीति करिवे अफगानिस्तान ने निजर सरकार गठन करिवे किंतु तालिबान विकास चली जबा परे आउ केबे केही चिंता भी करि नथिले जे तालिबान प्रत्यावर्तन करिवो जो विजुअल आमे देखि पारुछु वर्तमान समय रे विमान बंदरे जो विकल चित्र सामना को आसुची ताहा स्तब्ध करि दोउची एवं एमानकर भविष्य वर्तमान कोन अफगानिस्तान रो भविष्य वर्तमान कोन एहा जति कि चिंताजनक सेति कि चिंताजनक विश्व समुदाय रो अन्य राष्ट्र मानकर भूमिका केते गुरुत्वपूर्ण नियति हबरे एथि सबुठारु बडो प्रेशर जो राष्ट्र माने अमेरिका कहिबा अमेरिका ही जे नेतृत्व नौथला तालिबान को रोकिबार अमेरिका तालिबान सहित पाखापाखि 2001 रु आरंभ करी 2021 जाए एक लड़ई लड़ीला एवं अमेरिका से लड़ई जितेबाला बाइडेन प्रशासन आसला अमेरिका तालिबान सहित आलोचना कला और से लड़ई रु गोटे प्रकार बैकस्टैंड कला पछ को फेरी आसला और तालिबान तापर तार आरंभ कला यात्रा जे किभली अफगानिस्तान को निज हाथ को नब जो आतंकवादी संगठन विश्व रैंकिंग रे तालिबान को कह जाऊ पंचम सबुठारु शक्तिशाली और सबुठारु अधिक धनी आतंकवादी संगठन ताकू अमेरिका एमती खोला छाड़देव निहाती भावे विश्व एवं आश्चर्य हो पड़ी एथपाई कि जातिसंघर इमरजेन्सी मीट डक स्मृति लग्ना ये बड़ फोकस रे पूरा तालिबान एवं अफगानिस्तान को निज कंट्रोल को नापर वर्तमान विश्वर भविष्य कौन हम कहीं जो तालिबान को पूरा कहींपर इस्लामी देश मैंने डरुले अनेक देश कहींपर पाकिस्तान कहींपर इराक ईरान समस्त देश मैंने जो तालिबान जार हकानी नेटवर्क सहित संबंध अच्छी हमास पालेस्टाइन का आतंकवादी संगठन ता सहित लिंक अच्छी लश्कर ए तोयबा एवं अलकायदा भली संगठन सहित लिंक अच्छी सी एवं जितेबले एक प्रोग्रेसिव स्टेट रे अच्छी आगो को बढ़ुची एवं 20 वर्ष पर रिटर्न करी पुणी फ्लाशबैक से ही 20 वर्षर कहानी 2001-2021 एवं आश्चर्य एवं आशंका सृष्टि विकास एवं कौन अफगानिस्तान बासिंदा से ही जीवन बीतेबे जहाँ से नर्क माने बाहर को गले कौन पुरुष सहित बाहर को जीवाक पड़ब से बुर्खा पिंधापी जो झील मैंने अच्छा से बुर्खा पिंधापी बाध्य जदि बुर्खा पिंधि ना अटो चालक से नब ना टैक्सी चालक से नब ना ता सहित एक शुणा को मिलू पूर्व जो प्रथा रही माने रागी गले आक्रमण कले दंड देले पत्थर छेचा हाथ गोड़ काटी दबा एमती नृशंस जिनस सहिबा को पड़ो नि देखो तालिबान जितेबाला आरंभ हुई होता यहाँ एक फंडामेंटालिस्ट ग्रुप थिला एवं यार सबुठ बड़ जहाँ आधार थिला ताहला सरिया आईन सरिया है सबुठ स्ट्रंग इस्लामिक आईन जो आईन को से सरकार आने को चाहते आईन कौन कौन ए आईन कौन जे सबुठ जहाँ महिला मैंने
ସେମାନଙ୍କୁ ସେମାନେ ଘର ଭିତରେ ରଖିବେ। ଇଏ ଏକ ଏମିତି ଆଇନ ଯାହାକୁ ପୁରା ବିଶ୍ୱ ବି ଏକ ଆଶ୍ଚର୍ଯ୍ୟଚକିତ ହୋଇକି ଦେଖେ। ଏଭଳି କଡ଼ା ଆଇନ କେଉଁ ବି ଦେଶରେ ନଥିବ। ଏବଂ ଏ ଆଇନ କଥା କହିବା କେବଳ ଯେ ବୁର୍ଖା ପିନ୍ଧିବା ଏକ ଆଇନ ନୁହେଁ, ଆ ଭିତରେ ଅନେକ ଆଇନ ଅଛି। ଯଦି ଦଣ୍ଡ କରାଯିବ ସେଠି ମହିଳାମାନେ ବି ହୁଅନ୍ତୁ, ତାଙ୍କୁ ରାସ୍ତାରେ ଠିଆ କରାଯାଇ ସେମାନଙ୍କ ନାଗରିକମାନେ ପଥର ମାରି ତାଙ୍କୁ ହତ୍ୟା କରିବେ। ଏବଂ ହାତ କାଟିଦେବାର ଆଇନ ମଧ୍ୟ ଅଛି। ଏବଂ ସରିଆ ଆଇନ ଏହା ଏକ ଦ୍ୱନ୍ଦ୍ୱ ମଧ୍ୟରେ ଅଛି। ଏବଂ ଏହାକୁ ନେଇକି ମଧ୍ୟ ଆଶଙ୍କା ରହିଛି ଯେ ଆଫଗାନବାସୀ, ଆପଣ ସେ ଦୃଶ୍ୟ ଦେଖୁଥିବେ କାବୁଲ ଏୟାରପୋର୍ଟର, ସେ ଦୃଶ୍ୟ ଯେଉଁ ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସୁଛି ଯେ ଆଫଗାନବାସୀ ଖାସ କରି ଅଧିକାଂଶ ମହିଳା ମଧ୍ୟ ତା ଭିତରେ ଅଛନ୍ତି, ଛୋଟ ଛୋଟ ଶିଶୁ ମଧ୍ୟ ଅଛନ୍ତି, ସେମାନେ ଫେରାର ହୋଇଯାଉଛନ୍ତି, ଦେଶ ଛାଡ଼ି ପଳାୟନ କରୁଛନ୍ତି। ଏହାର କାରଣ ହିଁ ସେ ସରିଆ ଆଇନ। ସେ ଆଇନ ଲାଗୁ ହେଲେ ସେମାନଙ୍କୁ ଯେଉଁ ସ୍ୱାଧୀନତା ମିଳୁଥିଲା 20 ବର୍ଷ ଧରି, ଯେତେବେଳେ ଆମେରିକା ରୋକିକି ରଖିଥିଲା ତାଲିବାନକୁ, ସେ ସ୍ୱାଧୀନତା ତାଙ୍କ ହାତରୁ ଛଡ଼ାଇ ନେବ ତାଲିବାନ। ଏଥିପାଇଁ କି ସେ ଭୟଟା ଏବେ ସାମ୍ନାକୁ ଆସିଛି। ସ୍ମୃତି ଲଗ୍ନ ନିଶ୍ଚିତ ଭାବରେ ବର୍ତ୍ତମାନ ଆମ ସହିତ ଅତିଥି ଯୋଡ଼ି ହୋଇଛନ୍ତି କର୍ଣ୍ଣେଲ ପ୍ରଭାତ ପଣ୍ଡା, ପୂର୍ବତନ ସେନା ଅଧିକାରୀ ଶ୍ରୀଯୁକ୍ତ ପଣ୍ଡା। ସ୍ୱାଗତ କରୁଛି ଆପଣଙ୍କୁ ଅର୍ଗସ ନ୍ୟୁଜକୁ। ପୁରା ଖବରକୁ ଆପଣ କେମିତି ଦେଖୁଛନ୍ତି? ଯେତେବେଳେ କାବୁଲ ଏୟାରପୋର୍ଟରୁ ଚିତ୍ର ଆସୁଛି ଦେଶ ଛାଡ଼ିବାର ବିକଳ ଚିତ୍ର, କିଭଳି ଲୋକମାନେ ଦେଶ ଛାଡ଼ିବା ପାଇଁ ବାଧ୍ୟ ହେଉଛନ୍ତି, ସେ ଚିତ୍ର ଆପଣ କ'ଣ ଭାବୁଛନ୍ତି ପ୍ରଥମେ ଦେଖିଲା ପରେ? ଦେଖନ୍ତୁ, ତାଲିବାନର ଆଟେମ୍ପ୍ଟ ଥିଲା କି ହାଉ ଦେଓବନ୍ଦ ଇସଲାମିଷ୍ଟ ଫଣ୍ଡାମେଣ୍ଟାଲିଷ୍ଟ ୱିଥ୍ ଦ ବ୍ୟାକିଂ ଅଫ୍ ଚାଇନା, ଇରାନ ଆଉ ବାକି ଇସଲାମିକ କଣ୍ଟ୍ରିଜ ୱିଥ୍ ରଷିଆ 100% ଯେଉଁଟାକି ସେମାନେ ଡିନାଏ କରୁଛନ୍ତି, ଟୁ ବ୍ରିଙ୍ଗ ଅ ସର୍ଟ ଅଫ୍ ପାକିସ୍ତାନର ଗୋଟେ ମିଲାଜୁଲା ୱିଥ୍ ଚାଇନା। ଏଇଟା ହେଉଛି କି ସେମାନେ ଇସଲାମିକ ଫଣ୍ଡାମେଣ୍ଟାଲିଷ୍ଟରେ ଯେଉଁ ଡେମୋକ୍ରେଟି ଇଲେକ୍ଟେଡ଼ ଆଉ ବାକିକୁ ଆଉଟ୍ କରିବେ, ଆଉ ସେ ଜାଗାରେ ସେମାନେ ଚାଇନା, ପାକିସ୍ତାନ ଆଉ ରଷିଆର ଟ୍ରାଏଙ୍ଗଲରେ ଫସିକରି ସେମାନେ ତାଙ୍କର ରୁଲ୍ କରିବେ। ଦେଟ୍ ଇଜ୍ ନମ୍ବର ୱାନ୍। ନମ୍ବର ୱାନ୍ରୁ ବାହାରୁଛି ବାକି ସବୁ କି ସେମାନେ ଇଣ୍ଡିଆକୁ ଆଘାତ କରିବେ। ନେକ୍ସଟ ହେଉଛି ଯେଉଁ 20 ଇୟର୍ସ ଆମେରିକା ସେଠି ଏସିଆନ୍ କପ୍ ଅଫ୍ ଟି, ଏସିଆର ତାର ଭିଏତନାମ, ତାର କମ୍ବୋଡ଼ିଆ, ଏବେ ଆଫଗାନିସ୍ତାନ, ଟୋଟାଲି ଅନ୍ସକ୍ସେସ୍ଫୁଲ୍। ଆମେରିକାର କେବେ ବି ନନ୍ ଅଫ୍ ଇଟ୍ସ ମିଶନ୍ ଏସିଆରେ ସକ୍ସେସ୍ଫୁଲ୍ ହେବ, ଆଉ ସେ ଚୁପଚାପ ପଳେଇ ଯାଇଛି। ଆଣ୍ଡ ଇନ୍ ଦ ବାଗେନ୍ ଇନ୍ ଦିସ୍ 20 ଇୟର୍ସ ଆଫଗାନିସ୍ତାନର ଆର୍ମିକୁ ନିଙ୍କମ୍ପୁ କରିଦେଇଛି, ପୁରା ନନ୍ ଏଫେକ୍ଟିଭ୍, ଫର୍ ୱିଚ୍ ସେମାନେ ହାରୁଛନ୍ତି ଆଉ ପଳାଉଛନ୍ତି। ଦ୍ୟାଟ୍ ଇଜ୍ ୱାନ୍। ସେକେଣ୍ଡ, ପ୍ଲିଜ୍, ଇନ୍ ମାଇ ଫର୍ଷ୍ଟ ଆଇ ଏମ୍ ମେକିଂ ଇଟ୍ କ୍ଲିୟର୍ କି ଯେଉଁ ତାଲିବାନ ଅଛନ୍ତି, ଦେ ଆର୍ ନଟ୍ ୱାଟ୍ ୟୁ ସି, କି ଦାତୁନ ନି କରତେ ହେଁ ଅର୍ କୁଛ ପତା ନି ହେଁ। ସରି, ବିଫୋର 2 ଡେଜ୍ ଆଇ ହାଭ୍ ମାଇସେଲ୍ଫ ସିନ୍ ମୋର୍, ଯେ ଆଇଏମ୍ଏରେ ଆଫଗାନିସ୍ତାନର କ୍ୟାଡେଟ୍ ଥିଲେ ସିନିୟର, ସେ ସିନିୟର ଜଷ୍ଟ ଗୋଟେ କୋର୍ସ ସିନିୟର, ସେ ଭିତରେ ଅଛନ୍ତି। ସୋ ଲାଇକ୍ ଦ୍ୟାଟ୍ ଦେର୍ ଆର୍ ଅଲ୍ ପ୍ରଫେସନାଲ ଆର୍ମି ଅଫିସର୍ସ ଅଫ୍ ଆଣ୍ଡ ଟ୍ରୁପ୍ସ ଅଫ୍ ଆଫଗାନିସ୍ତାନ ଇନ୍ ଦ ତାଙ୍କର ଗୋଟେ ମୁଖୋଟା, ତାଙ୍କର ସେ ପଗଡ଼ି ଆଉ ତାଙ୍କର ଡାଢ଼ି ଆଉ ତାଙ୍କର ସେ ସଲୱାର କୁର୍ତ୍ତା, ଦିସ୍ ଅଲ୍ ଆର୍ ଜଷ୍ଟ ଅ ସ୍କ୍ରିନ୍। ସୋ ଇଟ୍ସ ଏ ପ୍ରପର୍ ସିଭିଲ୍ ୱାର୍ ଟୁ ବ୍ରିଙ୍ଗ ସରିୟତ୍ ଲ ଆଣ୍ଡ ସେମାନେ କହୁଛନ୍ତି ଆଫଗାନ ଇମାରତ। ନିହାତି ଭାବରେ ସୁକ୍ତ ପଣ୍ଡା, ଆପଣ ଯାହା କହୁଥିଲେ ଯେ ତାଲିବାନକୁ ଯାହା ଆମେ ଭାବୁଛୁ ସେ ହୁଏତ ସେ ତାଲିବାନ ନୁହେଁ, 20 ବର୍ଷରେ ବହୁତ କିଛି ବଦଳିଛି। ଫୋବର୍ସ ମ୍ୟାଗାଜିନ୍ର ଏକ ରିପୋର୍ଟ ଯଦି ଦେଖିବା ସ୍ମୃତି ଲଗ୍ନା, ଯେ ତାଲିବାନ ହେଉଛି ବିଶ୍ୱର ପଞ୍ଚମ ସବୁଠାରୁ ଧନୀ ଆତଙ୍କବାଦୀ ଗୋଷ୍ଠୀ କହିପାରିବା। ଆଉ ସୁକ୍ତ ପଣ୍ଡା, ଆପଣଙ୍କଠୁ ଏହା ମୁଁ ଜାଣିବାକୁ ଚାହିଁବି, ଆପଣ କହୁଥିଲେ ଯେ ଆମେରିକା ଯାହା ବି ଏହାର ମିଶନ ନେଇଛି, ଯେଉଁଭଳି ବି ଟାର୍ଗେଟ୍ କରିଛି, ଯେଉଁ ଦେଶରେ ବି ଯାଇକି ଏ ଆତଙ୍କବାଦୀ ସଂଗଠନମାନଙ୍କୁ ରୋକିବାକୁ ଚେଷ୍ଟା କରିଛି, ସେ ସବୁଠାରେ ଅସଫଳ ହେଉଛି, ଆପଣଙ୍କୁ କ'ଣ ଜାଗୁଛି? ଏ ଯେଉଁ ବିଫଳତା ଆମେରିକାର, ଏହା ପାଇଁ କି ବିଶ୍ୱ ଏକ ଭୟଙ୍କର ପରିଣତି ଭୋଗିବ କି? ଆମେରିକାର ଆପଣ ଲାଷ୍ଟ 50 ଇୟର୍ସର ଟ୍ରାକ୍ ରେକର୍ଡ଼ ଦେଖନ୍ତୁ, ଆମେରିକା ଏସିଆରେ ଫେଲିଅର୍ ହେଇଛି। ଦ ମେନ୍ ଥିଙ୍ଗ ଇଜ୍ ତାଙ୍କର ଯେଉଁ ଏସିଆର ଟ୍ୟାକ୍ଲିଂ ତାଙ୍କର ଅଛି, ଚାହେ ପଲିଟିକାଲ ହଉ, ଡିପ୍ଲୋମାଟିକ ହଉ, କଲଚରାଲ ହଉ, ଲାଙ୍ଗୁଏଜ୍ ଅଣ୍ଡରଷ୍ଟାଣ୍ଡିଂ ହଉ, ସେମାନେ ଏସିଆରେ ବିଲକୁଲ ସଫଲ ହେଇପାରିବେନି, ହେଇପାରିନାହାନ୍ତି, ଆଉ ଏବେ ବି ହେଇପାରିବାର ଉପରେ ଥିଲେ। 20 ବର୍ଷରେ ଦେ ହେଭ୍ ଗନ୍ ଲାଇକ୍ ଫୁଲିଶ ପିପଲ, କିଛି ତାର ଆଉଟପୁଟଟା ଜିରୋ କରିକି ଯାଇଛନ୍ତି। ତ ଆମେରିକାର ଇନ୍ଫ୍ଲୁଏନ୍ସ, ଆପଣ ଯେତେ ବି ଆର୍ମସ୍ ଦେବେ କି ଟଙ୍କା ଦେବେ କି କିଛି ବି ଦେବେ, ଆମେରିକା ହ୍ୟାଜ୍ ବ୍ରଟ୍ ଆଉଟ୍ ଏ ଡିଫଙ୍କ୍ଟ ସିଚୁଏସନ୍ ୱିଥ୍ ଆଫଗାନିସ୍ତାନ ଆର୍ମିକୁ ଯେଉଁ ଷ୍ଟ୍ରଙ୍ଗ କରିବାର ଥିଲା, ଆଫଗାନିସ୍ତାନ ଆର୍ମି
ଷ୍ଟ୍ରଙ୍ଗ କ'ଣ ହେବ ସେମାନେ ପାଖ ତାଜିକିସ୍ତାନ ଆଉ ଏସବୁ କଣ୍ଟ୍ରିକୁ ପଳେଇଛନ୍ତି ବିକଜ୍ ଦେ ୱେର୍ ନଟ୍ ପ୍ରଫେସନାଲ୍ ଆକ୍ଚୁଆଲ୍ ପ୍ରଫେସନାଲ୍ ଆର୍ମି ଯେଉଁଟା ଗୋଟେ ଆମେରିକା ଷ୍ଟଡି କରିପାରିଥିବ କି ନାହିଁ ମୁଁ ଜାଣିନି ମୁଁ ଯେଉଁଟା ଏକ୍ଜାମ୍ପଲ୍ ଦେଲି କି ମୋଠୁ ଗୋଟେ କ ସିନିୟର ସେ ସେଠି ଅଛନ୍ତି ସେଇ ସବୁ ଡ୍ରେସ୍ରେ ଆଉ ତାଙ୍କୁ ଆମେ ରେକଗ୍ନାଇଜ୍ କଲୁ ତାଙ୍କ ନାଁ ବି ଜାଣିଲୁ ତାପରେ ତାଙ୍କର ଆକାଉଣ୍ଟରେ ବସିଲୁ ସେ ଲେଖିଛନ୍ତି ସେ ମୁଁ 72 ରେଗୁଲାର ସେ ଲେଖିଛନ୍ତି ମୁଁ 71 ରେଗୁଲାର ଆମର ନମ୍ବର ଥାଏ ସେ ଇଣ୍ଡିଆନ୍ ମିଲିଟ୍ରି ଏକାଡେମୀ ଦେହରାଦୁନ ତ ଦିସ୍ ଇଜ୍ ଏ କ୍ଲିୟର ପୋର୍ସନ୍ କି ଆମର ଯେଉଁ ଫରେନ୍ କ୍ୟାଡେଟ୍ସ ଆମେ ଟ୍ରେନିଂ ଦେଉ ଦେ ଆର୍ ଅଲ୍ ଟ୍ରେଣ୍ଡ ଲାଇକ୍ ଅସ୍ ପ୍ରଫେସନାଲ୍ ପିପଲ୍ କାହିଁକି ତାଙ୍କର ଏକାଡେମୀରେ ସେତେ ସବୁ ନଥାଏ ସୋ ଦେ ଆମର ଇଣ୍ଡିଆ ପ୍ରାୟ ଦେଖନ୍ତୁ ଆମେରିକା ଯେତେବେଳେ ତାଲିବାନ ସହିତ ଆଲୋଚନା କଲା ଏବଂ କହିଲା ଯେ ଆମେ ଆମର ସୈନ୍ୟ ନେଇକି ଆମ ଦେଶକୁ ଫେରିଯିବୁ ଆଉ ଆମେରିକାର ଇଣ୍ଟେଲିଜେନ୍ସ ସଂସ୍ଥା ସେତେବେଳେ ଆଫଗାନ ସରକାରକୁ ଏକ ଆଶ୍ୱସ୍ତି ପ୍ରଦାନ କଲେ ଯେ ତାଲିବାନ ଆସିବା ପାଇଁ 90 ଦିନ ସମୟ ଲାଗିବ 3 ମାସ ସମୟ ଲାଗିବ କିନ୍ତୁ ଆମେରିକାର ଇଣ୍ଟେଲିଜେନ୍ସ ସଂସ୍ଥା ଯେଉଁ ଅଛନ୍ତି ସେମାନଙ୍କୁ ଆଶ୍ଚର୍ଯ୍ୟଚକିତ କଲା ତାଲିବାନ ମାତ୍ର କାବୁଲକୁ କବ୍ଜା କରିବା ପାଇଁ 6 ଦିନ ସମୟ ନେଇଥିଲା ମାନେ ଭାବନ୍ତୁ ତାଲିବାନ କେଉଁ ଗତିରେ ଆଗଉଛି ଏବଂ ତାର ଏମ୍ କ'ଣ ରହିଛି ସ୍ମୃତିଲଗ୍ନ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଆମ ସହିତ ଡକ୍ଟର ସୀତାକାନ୍ତ ମିଶ୍ର ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି ଡକ୍ଟର ମିଶ୍ର ସ୍ୱାଗତ ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ପ୍ରଶ୍ନ ଉଠୁଛି ଇଏ ଯେଉଁ ତିକ୍ତ ପରିସ୍ଥିତି ସୃଷ୍ଟି ହୋଇଛି ବର୍ତ୍ତମାନ ପୁରା ବିଶ୍ୱ ପାଇଁ ଚିନ୍ତାଜନକ ବିଷୟ ଏବଂ କେବଳ ଯେ ଆଫଗାନିସ୍ତାନ ପ୍ରଭାବିତ ହେବ ଏହା ଭାବିବା ଭୁଲ ହେବ ଏ ତିକ୍ତ ପରିସ୍ଥିତିକୁ ଏଭଳି ଏକ ବିପଦଜନକ ସ୍ଥିତିକୁ କ'ଣ ରୋକାଯାଇପାରିନଥାନ୍ତା ଧନ୍ୟବାଦ ମୁଁ କହି ରଖିବାକୁ ଚାହୁଁଛି ଯେ ଯାହା ବି ଘଟୁଛି ଆଫଗାନିସ୍ତାନରେ ଯାହା ବି ଘଟୁଛି ଏଇ ରିଜିଓନାଲ ସ୍ତରରେ ସେଇଟା ବହୁତ ସଙ୍ଗୀନ ମାମଲା ଆଉ ଗୋଟେ ହ୍ୟୁମାନିଟେରିଆନ କ୍ରାଇସିସ୍ ଆକୁ ୱାର୍ଲଡ ଯାଉଛି ଯୋଉଟାକି ଅଲରେଡି ଆରମ୍ଭ ହେଇସାରିଲାଣି ଅଲମୋଷ୍ଟ 60,000-70,000 ବେଘର ହେଇସାରିଲାଣି ଆଫଗାନ ବହୁତ ନାରୀମାନଙ୍କୁ ନିର୍ଯାତିତ କରାଯାଉଛି ଚିଲଡ୍ରେନ ମାନଙ୍କୁ ନିର୍ଯାତିତ ଗୋଟେ ବହୁତ ବଡ ହ୍ୟୁମାନିଟେରିଆନ କ୍ରାଇସିସ୍ ଅଲରେଡି ଆରମ୍ଭ ହେଇସାରିଛି ଯୋଉଟାକି ସାରା ବିଶ୍ୱକୁ ଆଫେକ୍ଟ କରିବ ଦୁଇରେ ହଉଛି ଆଜିର ଯୋଉ 7:30 ଗୋଟେ ମିଳିତ ଜାତିସଂଘର ସିକ୍ୟୁରିଟି କାଉନସିଲର ମିଟିଂ ହବାକୁ ଯାଉଛି ଯୋଉଥିରେ କି ଇଣ୍ଡିଆ ତତ୍ତ୍ୱାବଧାନ କରିବ ଆଉ ତାକୁ ପ୍ରିସାଇଡ୍ କରିବ ସେଇଥିରେ ମନେ ରଖିବାକୁ ଚାହିଁବ ଯେ ଚାଇନା ବି ଅଛି ଆଉ ଚାଇନାର ତାଲିବାନ ସହିତ ବି ବହୁତ ଭଲ ଲିଙ୍କ ଏଷ୍ଟାବ୍ଲିଶ ହେଉଛି ଅଫକୋର୍ସ ପାକିସ୍ତାନ ବି ବହୁତ କ୍ଲୋଜଲି ମନିଟର କରୁଛି ଆଉ ମତେ ଲାଗୁଛି ଯାହା ହେଇଛି ଆଫଗାନିସ୍ତାନରେ ଏଇଟା ଆମେରିକାର ବିନା ଅନୁମତିରେ ଆଉ ବିନା ପର୍ଯ୍ୟବେକ୍ଷଣରେ ହେଇନି ଆମେରିକା ଜାଣିଛି ଏଇଭଳିଆ ହବ ହୁଏତ ସେମାନେ ଏଇଟା ଗୋଟେ ଡିଲ୍ କରିଥିଲେ ତାଲିବାନ ସହିତ ଯେ ଏଇଭଳିଆ ପରିସ୍ଥିତି ତମେ ଏଇଭଳିଆ କରିପାରିବ ଏଇଟା ଆମେରିକାର ତତ୍ତ୍ୱାବଧାନରେ ମତେ ଲାଗୁଛି ହଉଛି କାରଣ ଆପଣ ଯଦି ଗତ 1.5 ବର୍ଷ ହେଲା ଦେଖିବେ ଗୋଟେ ବି ଆମେରିକା ସୈନ୍ୟ ଏଥିରେ ମରିନାହାନ୍ତି ଗତ 1.5 ବର୍ଷ ହେଲା ଆମେରିକାର ଗୋଟେ ବି ସୈନ୍ୟ ଯେଉଁମାନେ ଡେପ୍ଲୟ ହେଇଛନ୍ତି ଆଫଗାନିସ୍ତାନରେ କେହି ମରିନାହାନ୍ତି ତ ତା ମାନେ କ'ଣ ଗୋଟେ ଡିଲ୍ ହେଇଛି ଆମେରିକା ସହିତ ଯେ ଆମେରିକା ୱିଥଡ୍ର କରିବ ଏବଂ ବର୍ତ୍ତମାନ ପରିସ୍ଥିତିରେ ଏ ତିକ୍ତତା ଉପରେ ଯଦି ନିୟନ୍ତ୍ରଣ ଲଗାନଯିବ ଯଦି ଅଙ୍କୁଶ ନ ଲଗାଯିବ ତେବେ ଭବିଷ୍ୟତ ନିଶ୍ଚିତ ଭାବରେ ବହୁତ ଅଧିକ ବିପଦଜନକ ରହିବ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଆମେ ଆଜି ସକାଳ ପର୍ଯ୍ୟନ୍ତ ଭାବୁଥିଲେ ଯେ ତାଲିବାନ ବୋଧେ ପିସ୍ଫୁଲ ୱେରେ ଟ୍ରାନଜିସନ କରିକି ଅକ୍ତିଆର କରିବ ଏବଂ ସେମାନେ ଶାସନ ଆରମ୍ଭ କରିବେ ଏଇଟା ଆଜି ପର୍ଯ୍ୟନ୍ତ ସକାଳ ପର୍ଯ୍ୟନ୍ତ ଆମେ ଭାବୁଥିଲେ କିନ୍ତୁ ତାପରେ ଯୋଉ ବର୍ବରତା ଆରମ୍ଭ ହେଇଛି ଏୟାରପୋର୍ଟକୁ ଧ୍ୱଂସ କରାହଉଛି ଏୟାରପୋର୍ଟକୁ ସ୍ମାସ୍ କରାହଉଛି ପାଇଲଟ୍ସ ମାନଙ୍କୁ ମରାହଉଛି ବନ୍ଧକ ରଖାହଉଛି ଏଇ ଯୋଉ ଜିନିଷଟା ଆରମ୍ଭ ହେଇଛି ଏଇଟା ଗୋଟେ ଗୋଟେ ଅନିଶ୍ଚିତତା ଆଡକୁ ଯାଉଛି କେମିତି ଏଇଟା ଅନଫୋଲ୍ଡ କରିବେ ଆମେ ଜାଣିନେ କିନ୍ତୁ ଆଉ ଗୋଟେ ମୁଁ ଡରୁଛି କୋଉଠି ଯେ ପନ୍ସିର୍ ବୋଲି ଗୋଟେ ପ୍ରୋଭିନ୍ସ ଅଛି ଆଫଗାନିସ୍ତାନ ଯୋଉଟାକି 150 କିଲୋମିଟର ଦୂର ନର୍ଦର୍ନ ଏରିଆରେ ଆଫଗାନିସ୍ତାନରେ କାବୁଲରୁ 150 କିଲୋମିଟର ଦୂର ପନ୍ସିର୍ ପ୍ରୋଭିନ୍ସ ପନ୍ସିର୍ ଭ୍ୟାଲି ତାକୁ କୁହାଯାଏ ପନ୍ସିର୍ ଭ୍ୟାଲି ଏପର୍ଯ୍ୟନ୍ତ ଅଲକା ୟାର ତାଲିବାନର କବ୍ଜାରେ ଆସିନି ଆଉ ପନ୍ସିର୍ ଭ୍ୟାଲିରୁ ନର୍ଦର୍ନ ଆଲାଏନ୍ସ ଆରମ୍ଭ ହେଇଥିଲା ଯଦି ପନ୍ସିର୍ ଭ୍ୟାଲି ସେମାନେ ଡିଟର୍ମିନ୍ କରୁଛନ୍ତି ମୁଁ ଆଜି ଯାହା ଜାଇଜା ନେଉଥିଲି ସେଠୁ ପନ୍ସିର୍ ଭ୍ୟାଲିର ଲିଡର୍ ମାନେ ଏବେ ବି ଡିସାଇଡ୍ କରୁଛନ୍ତି ଯେ ସେମାନେ ରେଜିଷ୍ଟ କରିବେ ତାଲିବାନ ଆଉ ସେଇଟା ଯଦି ଆରମ୍ଭ ହେଇଯାଏ ତା ମାନେ ଅନ୍ତର୍ଦ୍ୱନ୍ଦ ଆରମ୍ଭ ହେଇଯିବ ଆଫଗାନିସ୍ତାନ ଭିତରେ ଆଉ ସେଇ ଅନ୍ତର୍ଦ୍ୱନ୍ଦ ବିଧ୍ୱଂସ ଆଡ଼କୁ ନବ ନିହାତି ଭାବରେ ଡକ୍ଟର ସୀତାକାନ୍ତ ମିଶ୍ର ମୁଁ ଆପଣଙ୍କୁ ଏହା ମଧ୍ୟ ଜାଣିବାକୁ ଚାହୁଁଛି ଯେ ଯେହେତୁ ଆପଣ ଆମେରିକା ଉପରେ ଏକ ବଡ଼ ପ୍ରଶ୍ନ ଉଠାଇଛନ୍ତି ଆମେରିକାର ଭୂମିକାକୁ ନେଇ ଏକ ବଡ଼ ସନ୍ଦେହ ସୃଷ୍ଟି ହେଉଛି କିନ୍ତୁ ଏଠି ବଡ଼ କଥା ହେଲା ଯେ UNSC ର ଯେଉଁ କାଉନସିଲ୍ ମିଟିଂ ଆରମ୍ଭ ହୋଇଯାଇଛି ଏମର୍ଜେନ୍ସି ମିଟିଂ ଏଥିରେ ଯେଉଁ ଦେଶମାନେ ଅଛନ୍ତି ଡକ୍ଟର ମିଶ୍ର ଏଥିରେ ଏକ ବଡ଼ ଅପଡେଟ୍ ଆସି ପହଞ୍ଚିଛି ନାଟୋ କହିପାରିବା ତାଲିବାନର ଏକ କହିପାରିବା ବିରୋଧୀ ଥିଲା
तार सदस्य अच्छी जो माने जे राष्ट्र माने आपत्ति उठेले जे तालिबान सहित आलोचना समय रे से जो प्रतिश्रुति देइथिला जे लोक मानकु किछि क्षति हबनी ह्यूमानिटेरियन ग्राउंड उपरे सबु किछि हबो ट्रांसफर ऑफ पावर भी हबो से सबु कु तालिबान एबे मानुनी एवं तार कार्यकलाप एबे पूरा विश्व देखुची एथिपाई सेमाने एक स्ट्रॉंग एक्शन नवा पई जातिसंघ रे दाबी उठैछंती पाखापाखी 10 रु 15 देश दाबी उठै सारिलेनी आपण कोन लागुची ये सबु देश जेउठी अमेरिका रो भूमिका एबे संदेह रे अछि ए सबु देश एकाठी है कि एक जातिसंघ रे युक्ति उपस्थापना करबा परवर्ती समय रे तालिबान को रोकिबाटा जरूरी हेबो कि दि तीनटा जिनिष मन रखा पड़े जातिसंघ कथा आपण उठैले जातिसंघ रे मन रखा दरकार जे चाइना गोटे परमानेंट मेंबर विथ वीटो पावर आ चाइना रा तालिबान सहित बहुत संपर्क रही बर्तमान ओपन सिक्योरिटी तेणु कौन सी एभलिया ड्रास्टिक एक्शन सिक्योरिटी काउंसिल रे निया जीवनी मो मतरे जदि भी नव चाइना ताकु ऑब्जेक्ट करिव एवं वीटो पावर एक्सरसाइज करिव हाँ प्रेशर पकई पारे मिलित जाति संघ प्रेशर पकेब तालिबान उपरे स्मूथ ट्रांजिशन हो ह्यूमानिटेरियन क्राइसिस नो ए उपरे प्रेशर पड़ो पर्टिकुलरली यूके ब्रिटेन ऑलरेडी ता वॉइस आरंभ कर सारे रशिया ऑलरेडी कही सारे मिलजी काम कर तेणु समस्ते एकजुट होती कितु केते दूर तालिबान को दमन करनर्नुआ सरकार आसा एवं भाभी हो तालिबान सामना को आसिबो एवं गोटे देश को ही निज कब्जा को नहीं जीवो एटी भारतीय माने मध्ये चिंता रे अछंती जदि ये तालिबान आगु को आसुची या सहित चीन रो संपर्क अछि पाकिस्तान कोठना कोठि भितिरिया संपर्क तालिबान सहित थिला भारत प्रति कोन विपद रहुची आपण कोन आशंका करछ जी सकाळु सुब्रमण्यम स्वामी गोटे बहुत इंटरेस्टिंग आर्टिकल लिखिछन्ति आ कहिछन्ति भी ओपनली जे गोटे वर्ष भितरे आज ठारु गोटे वर्ष भितरे चाइना पाकिस्तान आ तालिबान मिसिकी भारत को आक्रमण करिवे एटा हुए तो बहुत बड़ गोटे प्रपोजिशन सेमिति न होई पारे किंतु थ्रेट इज रियल किछि दिन पई किछि मास पई हुए तो तालिबान तार फोकस इंडिया आड़ को नबनी किंबा से कंसोलिडेट करिवो तार पोजीशन सेठी तेणु इंडिया को चाहिबनी किंतु टिक्के कंसोलिडेट हो गला परे अफगानिस्तान रे से गठबंधन अनुभव करियो चाइना सहित पाकिस्तान सहित एवं इंडिया तांकर फोकस डॉक्टर मिश्र म फेरी भी अपन को पाखु किंतु विकास सेठी गोटे छोटिया कथा कह रखिया पई चाहिबी तृतीय विश्व युद्ध आड़ को एक इंगित बोली मध्य कहा जाई पारे एमिती घटना बहुत घटुची जोठी देश देश भीतर तिक्तता देखिबा को मिलुची जोठी विभाजन सृष्टि एवं प्रतिटि क्षेत्र रे शांति चाहुतबा देश माने आगे आसुचंती चेष्टा करचंती किंतु विभाजन बढ़ी चाले छि आपण देखंतु आजिर परिस्थिति ए परिस्थिति केहि केबे कल्पना मध्य करि नथिले जे तालिबान प्रत्यावर्तन करबो अफगानिस्तान रे एभले भाबरे लोक माने दहगंज होइजिबे लोक माने किं कर्तव्य बिमुड़ हेबे एवं से भितरे मध्य विमान बंदर रे जो गोली चलना पांच जन को मृत्यु ए कथा आजि केहि भाबि नथिले एबे जाति संघ इमर्जेंसी मीटिंग डाकिछि सत किंतु अमेरिका रो भूमिका को नै एक बड़ प्रश्नवाची सृष्टि होची जो किछि कथा आपण एक्सपेक्ट करनथिबे कल्पना करनथिबे एवं ऑल सडन आपनकु देखिबाक मिलिबो तापर स्थिति नियंत्रण बाहर को चली जिवो एवं एते सहज नुह स्थिति को नियंत्रण को आनिबा सब किछि सजाडीबा बा पूर्व भली स्थिति उपजाइबा अफगानिस्तान रे जो सब लोक अछंती बा अफगानिस्तान बासिंदा जो माने अछंती से माने निजरो भविष्यत दिन केमिति काटिबे से मानको पई बड़ चिंता कारण से माने स्वाभाविक जीवन यापन करथिले वर्तमान से मानको शांति क्षुण्ण होईची से मान को रोजगार क्षुण्ण होईची सबुठ बड़ कथा से माने निज हिसाब रे बंची पारिबे नाही एवं दंड एभली दंड दिया जिवो जहां आमे जेते तीव्र भाषा रे जेते कड़ा भाषा रे भर्सना करबा मध्य ताहा कम हेबो आपण निजे कहथिले विकास जे किभली भाबरे से मानको दंडित करा जिवो किभली भाबरे से मानको बुरखा पिंधबा पई बाध्य करा जिवो बाहर को बाहरिले से माने पुरुष मानको सहित बाहर को बाहरिबे एक प्रकार महिला माने जौन दासी होई रहिबे एक कथा मध्य कहा जाउची तो एहा टू अधिक विपज कथा कौन थाई पारे एवं भारत पाई खाली प्रभाव नुह ए प्रभाव समस्त पड़ो कारण विश्व में जदि एभली एक तिक्त परिस्थिति देखा मिले किए कौ देश को सपोर्ट करेंगे ताहा परर कथा किंतु विश्व में एभली एक तिक्त परिस्थिति सृष्टि होगा फल पूरा विश्ववासी वर्तमान चकित होती स्तब्ध होती विकास स्मृति लग्न आज जो दृश्य कालीठू आज भितर काबुल कब्जा करने भितर जो दृश्य अच्छी से दृश्य आपड़ देखिथे दिन तमाम कि भाव काबुल एयरपोर्ट रे लोक मैंने देश छाड़ी जावाई कि प्लेन उपरे चढ़ुंब एक दृश्य आसाला प्लेन उपरू गोटे लोक गली भी पड़ी अफगानवासी तौक गली पड़ते मृत्यु घटी ए दृश्य कहीं आसना दृश्य एथपाई आसूँ कारण तक
ମାନଙ୍କର ତାଲିବାନ ପ୍ରତି ସେମିତି ଭୟ ଅଛି। ସେମାନେ ଜାଣିଛନ୍ତି ତାଲିବାନ ଯେତେବେଳେ ଆସିବ ତାଙ୍କ ଘରେ ପଶିବ, ତାଙ୍କର ଘରେ ଥିବା ଯୁବତୀ ମହିଳା କିମ୍ବା ଝିଅ ଛୋଟ ପିଲାମାନଙ୍କୁ ସେ ଉଠାଇ ନେବ ଏବଂ ସେଠାରେ ସେ ଯେଉଁ ସରିଆ ଲ କଥା କୁହାଯାଏ ସେ ସରିଆ ଲ ଲାଗୁ କରିବ ଏବଂ ଯାହାକି ଅତ୍ୟନ୍ତ ଅମାନବୀୟ ଲ କୁହାଯାଉଛି। ଏବଂ ଏ ଭୟ ହିଁ ସେମାନଙ୍କୁ କାବୁଲ ଏୟାରପୋର୍ଟରେ ସେ ଭିଡ଼ ଆପଣ ଦେଖିଥିବେ ଯେ କୌଣସି ବସ୍ଷ୍ଟାଣ୍ଡର ବି ଭିଡ଼ ନୁହଁ, ଏୟାରପୋର୍ଟ ଉପରେ ଲୋକ ଚକାକୁ ଧରିକି ଲଟକିକି ରହିଥିଲେ ଏବଂ ଆମେରିକାର ସେ ପ୍ଲେନ୍ଟି ଉଡ଼ିଯାଇଥିଲା ଯେଉଁଥିରେ ଆମେରିକାର ଆମ୍ବାସୀର ଲୋକମାନେ ଥିଲେ, ଦୂତାବାସର କର୍ମଚାରୀମାନେ ଥିଲେ, କିନ୍ତୁ ସେ ଆଫଗାନବାସୀ ସେଇଠି ରହିଗଲେ ଏବଂ ବର୍ତ୍ତମାନ ସେଠାରୁ କ'ଣ ଦୃଶ୍ୟ ଆସୁଛି ତାହା ତ କଳ୍ପନା କରିବା ହିଁ ନିଶ୍ଚୟ କଠୋରତା ବର୍ବରତାର ଚିତ୍ର ସ୍ପଷ୍ଟ ଭାବରେ ସାମ୍ନାକୁ ଆସୁଛି। କର୍ଣ୍ଣେଲ ପଣ୍ଡାଙ୍କ ପାଖକୁ ଫେରିବା ପାଇଁ ଚାହିଁବି। କର୍ଣ୍ଣେଲ ପଣ୍ଡା, କଥା କଥାରେ ଯେତେବେଳେ ଅପରାଧ ବଢ଼ିଯାଏ, ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୁଏ, ଆମେ ସମସ୍ତେ କହୁ ଯେ ରାଜ୍ୟରେ କ'ଣ ତାଲିବାନୀ ଶାସନ ଚାଲିଛି, କିନ୍ତୁ ବାସ୍ତବିକ ଭାବରେ ତାଲିବାନୀ ଶାସନ ଦେଖିଛନ୍ତି ଆଫଗାନିସ୍ତାନ ବାସିନ୍ଦା। ସେ ଭୟ ସେମାନଙ୍କର ରହିଛି, ବର୍ତ୍ତମାନ ସେମାନଙ୍କର ଜୀବନ ରହିଯାଉ ସେତିକି ସେମାନଙ୍କ ପାଇଁ ଯଥେଷ୍ଟ। ଏ ଭିଜୁଆଲକୁ ଆପଣ ପୁରା କେମିତି ଦେଖନ୍ତି? ମୁଁ ଯେଉଁ ସମୟରେ କଲେଜରେ ପଢ଼ୁଥିଲି 1979, ମୋ 1980 ଗ୍ରାଜୁଏସନ, 1979ରେ ଗୋଟେ ଇରାନରେ ଶାହ ଅଫ୍ ଇରାନକୁ ଗେଟ୍ ଆଉଟ୍ କରାହେଲା। ଶାହ ଅଫ୍ ଇରାନ ପୁରା ଇରାନକୁ ମଡର୍ଣ୍ଣ କରିଦେଇଥିଲା, ପ୍ରୋଗ୍ରେସିଭ୍ କରିଦେଇଥିଲା। ଆଉ ତାର ସପୋର୍ଟର ଯେଉଁମାନେ ଥିଲେ ସେମାନେ ଥିଲେ ବାହିଜ, BHAI ବାହିଜ ମାନେ ଦେ କନଷ୍ଟିଚ୍ୟୁଟେଡ 2%। କିନ୍ତୁ ସେମାନେ ଯେଉଁ ଟାଇପ୍ରେ ସବୁ ଦେଶ ଆଡ଼କୁ ପଳେଇ ଆସିଲେ ଆଣ୍ଡ ଭାରତକୁ 15,000 ଜଣ ଆସିଥିଲେ, ଇଭେନ୍ ଆମର ସମ୍ବଲପୁରରେ 20 ଜଣ ରହିଥିଲେ, ବଲାଙ୍ଗୀରରେ 10 ଜଣ ରହିଥିଲେ, ଆମେ ଦେଖିଛୁ, ଆମେ ତାଙ୍କ ସାଙ୍ଗରେ ପାଠ ପଢ଼ିଛୁ, ତାଙ୍କୁ ଦେଖିଛୁ, ସେମାନେ ରହିଥିଲେ, ଆଉ କିଛି ଫ୍ୟାମିଲି ତ ଆଜି ପର୍ଯ୍ୟନ୍ତ ବି ଅଛନ୍ତି ସମ୍ବଲପୁରରେ। ସୋ ସେଇଟା ଘଟଣା ଥିଲା କି ଦ ସପୋର୍ଟର୍ସ ଅଫ୍ ଦ ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ, ସେଇଟା ଗୋଟେ ଷ୍ଟାର୍ଟ ହୁଏ ସେ ଜିନିଷ ଗୋଟେ। ସେକେଣ୍ଡ ହୁଏ ହେରାସମେଣ୍ଟ ଅଫ୍ ଦ ପବ୍ଲିକ, ଥାର୍ଡ ହୁଏ ଫଣ୍ଡାମେଣ୍ଟାଲିଜମକୁ କେଉଁମାନେ ଅପୋଜ୍ କରୁଥିଲେ, ଏବେ ସେ ଜିନିଷ ତାଙ୍କର ଭିତରେ ବହୁତ ହେବ। ଜଷ୍ଟ ଲାଇକ୍ ଶାହ ଅଫ୍ ଇରାନ ପରେ ଆୟତୁଲ୍ଲା ଖୋମେନି ଯେମିତି ଆସିଥିଲେ, ଦିସ୍ ଇସଲାମିକ ଫଣ୍ଡାମେଣ୍ଟାଲିଷ୍ଟ ଆଣ୍ଡ ସ୍ପେଶାଲି ଯେଉଁ ଏମାନେ ଅଛନ୍ତି ତାଲିବାନ୍ସ, ଦେ ଆର୍ ଦେଓବନ୍ଦ, ଏଇ ଇସଲାମିକ ଫଣ୍ଡାମେଣ୍ଟାଲିଷ୍ଟ ମାନେ ସାଉଦି ଆରେବିଆ ଆଉ ଏମିରେଟ୍ସ କଣ୍ଟ୍ରିରୁ ଫଣ୍ଡ ପାଉଛନ୍ତି, ବିଙ୍ଗ ଦ ଫିଫ୍ଥ ଲାର୍ଜେଷ୍ଟ ରିଚେଷ୍ଟ ଗ୍ରୁପ୍ ଅଫ୍ ଏକ୍ସଟ୍ରିମିଷ୍ଟ। ଏଇ ତାଲିବାନ ଏଇସବୁ କାମ କରିବ, ଏଇ କାମ ସାଙ୍ଗରେ ଯେଉଁଟା ୱିଚ୍ ୱାଜ୍ ଜଷ୍ଟ ବ୍ରଟ୍ ଆଉଟ୍ ବିଫୋର 5-7 minutes କି ତାଙ୍କୁ ୱାର୍ଲଡ ଯେଉଁ ୱାର୍ଲଡ ଫୋରମ୍ ଅଛି ୟୁନାଇଟେଡ୍ ନେସନ୍ସ, ଇଟ୍ ଇଜ୍ ଏ ଟିଥ୍ଲେସ୍ ଟାଇଗର, ନୋ ଟିଥ୍, ମୁଁ ତ ଟାଇଗର ବି କହିବିନି, ଇଟ୍ ହାଜ୍ ବିନ୍ ଏ ଫେଲିୟର। ଆପଣ ଯାହା କହୁଛନ୍ତି ୟୁଏନ୍ କଥା କହୁଛନ୍ତି ଏବଂ ୟୁଏନ୍ରୁ ପ୍ରତିକ୍ରିୟା ମଧ୍ୟ ଆସିଲାଣି, ଯେଉଁ ମିଟିଂ ଚାଲିଥିଲା ସେ ମିଟିଂ ପରେ କୁହାଯାଉଛି ଯେ ସମସ୍ତ ରାଷ୍ଟ୍ରମାନଙ୍କୁ ସେମାନେ ଅନୁରୋଧ କରିଛନ୍ତି ଏକଜୁଟ୍ ହୁଅନ୍ତୁ ଏବଂ ତାଲିବାନ ଏଇ ଯେଉଁ ଅମାନବୀୟ ଆକ୍ଟିଭିଟି ଚାଲିଛି ଆଫଗାନିସ୍ତାନରେ ତାକୁ ରୋକ ଲଗାଇବା ପାଇଁ ସେମାନେ ଆଗକୁ ଆସନ୍ତୁ। ନିହାତି ଭାବେ ଶ୍ରୀତ ପଣ୍ଡା, ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ସାମିଲ ହେଲେ ଆଲୋଚନାରେ। ସୀତାକାନ୍ତ ମିଶ୍ର, ଆପଣଙ୍କର ଶେଷ ରିଆକ୍ସନ୍ ନେବି, ଯେହେତୁ ଆମ ପାଖରେ ସମୟର ଅଭାବ ରହିଛି। ତାଲିବାନର ଇଏ ଉତ୍ଥାନ ଭାରତ ପାଇଁ କେତେ ବିପଦ ରହିଛି ଏବଂ ଆମକୁ ବର୍ତ୍ତମାନ କେଉଁଭଳି ପ୍ରସ୍ତୁତି କରିବା ଦରକାର, କାହିଁକିନା ଚୀନ ତାଲିବାନ ସହିତ ସମ୍ପର୍କ ରଖୁଛି, ପାକିସ୍ତାନ କେଉଁଠି ନା କେଉଁଠି ଲିଙ୍କ ରହୁଛି ଏବଂ ବର୍ତ୍ତମାନ ଯାହା ଅପଡ଼େଟ୍ ଆସୁଛି ଯେ ଏବେ ବି 200ରୁ ଅଧିକ ଭାରତୀୟ ଆମ୍ବାସିର କର୍ମଚାରୀ ଆଫଗାନିସ୍ତାନରେ ଫସି ରହିଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ଅଣାଯାଇ ନାହିଁ, ଏ ପରିସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଅଫ୍ଲେଟ୍ ଆକ୍ଚୁଆଲି ଆମେ ତାଲିବାନ ସହିତ ଯେଉଁ ଯୋଗାଯୋଗଟା ବହୁତ ଡେରି କଲେ, ଅଜିତ ଡୋଭାଲ ଆଉ ଧୀରେ ଧୀରେ ଆରମ୍ଭ କଲେ ବ୍ୟାକ୍ ଚ୍ୟାନେଲ ଟକ୍, ତେଣୁ ଡେରି ହେଇଗଲା। ଅଦରୱାଇଜ ବହୁତ ପୂର୍ବରୁ ତାଲିବାନ ସହିତ ଆମର ସମ୍ପର୍କ ଏଷ୍ଟାବ୍ଲିଶ କରିବା କଥା ବ୍ୟାକ୍ ଚ୍ୟାନେଲ। ଆଉ ଅବଶ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତୀୟ ମାନଙ୍କ ଉପରେ କୌଣସି ଆଟାକ୍ ହେଇନି କି ହବନି, ମୁଁ ଯାହା ଜାଣିଛି। ଏଇ ସରକାର ବହୁତ ଦୃଢ ସଂକଳ୍ପ, ଭାରତୀୟ ଆସେଟ ଭାରତୀୟ ଲୋକଙ୍କ ଉପରେ କୌଣସି ଅସୁବିଧା ହବନି, କିନ୍ତୁ ଆମେ ଟିକେ ଡରି ରହିବା ଅସ୍ୱସ୍ତିର କଥା ଯେ ଭାରତ ଉପରେ ଭାରତୀୟ ଲୋକଙ୍କ ଉପରେ କିଛି ଅସୁବିଧା ହେବନି, କିନ୍ତୁ ଆମକୁ ପ୍ରସ୍ତୁତ ରହିବା ପାଇଁ ପଡିବ, ଆମକୁ ସଜାଗ ରହିବା ପାଇଁ ପଡିବ ପ୍ରତିଟି କ୍ଷେତ୍ର ପାଇଁ। ଭାରତ ସବୁବେଳେ ପ୍ରସ୍ତୁତ ରହିଥାଏ ଏବଂ ଏ ପ୍ରସ୍ତୁତି ଜାରି ରହୁ। ସମୟ ହେଉଛି ଏଠି ରଖିବା, ଡିସ୍କସନକୁ ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।